ବିନା ପିଠାରେ ପ୍ରଥମାଷ୍ଟମୀ ଆପଣ ଏମିତି ଦେଖିଛନ୍ତି କେବେ? କିନ୍ତୁ ମୋ ଶାଶୁଘରେ ହୁଏ। କାହିଁକି ନା ଆମ ଶାଶୁଘରେ ପ୍ରଥମାଷ୍ଟମୀ ନାହିଁ, ସେଥିପାଇଁ ପିଠା ହୁଏନି, ଖାଲି ନୂଆ ଟିକେ ପିନ୍ଧି ଦିଅନ୍ତି। ସେଥିପାଇଁ ଭାବିଲି ତା ପାଇଁ ଆଜି ଟିକେ ଯାଉଛି ଚିଲି ସୋୟାବିନ୍ ବନେଇଦେବି। ପିଠା ତ ନାହିଁ, ସେ ପିଠା ବହୁତ ପ୍ରିୟ। ହେଲେ କ'ଣ ହେବ, ଆଜି ତ ହେବନି ନା, ସେଥିପାଇଁ ତା ପାଇଁ ଟିକେ ଚିଲି ସୋୟାବିନ୍ ବନେଇ ଦେଇଥିଲି। ତାପରେ ଏଇଠି ଟିକେ ସେ ଟିକେ ଗାଳି ଖାଇଯାଇଥିଲା, ସେଥିପାଇଁ ଆସିକି ଟିକେ ଗେଲ ହେଉଛି ମୋ ପାଖରେ। କହିଲା, ମମି, ଟିକେ ଗେଲ କର ନା। ଏମିତି ହିଁ କାମ ଛିଟେଇ ତାପରେ ଉଠିକି ଚିତା ପକାଇବାରେ ଲାଗି ପଡ଼ିଥିଲି, କାହିଁକି ନା କାଲି ଗୁରୁବାର ଅଛି। ଆରଟା ସିନା ଅଲାଗି ପାଳି ଥିଲା ବୋଲି ଚିତା ପକାଇବା ପାଇଁ ପଡ଼ିଲାନି, ଏଇଟା କିନ୍ତୁ ଚିତା ପକାଇବାକୁ ତ ପଡ଼ିବନି। ମୋର ତ ଏତେ ଚିତା ଭଲ ହୁଏନି, ତଥାପି ଟ୍ରାଏ କଲି। ମୁଁ କହିଲି କରିଦେବା, ଦେଖିବା କେମିତି ହେଉଛି। ମୁଁ କିଛି ପକେଇଲି ଆଉ ଆମ ମା କିଛି ପକେଇଲେ। ମୋ ପୁଅକୁ ଥଣ୍ଡା ହେଇଯାଇଛି, ସେଥିପାଇଁ ତାର ଟିକେ ତେଲ ମାଲିସ ହେଉଛି। ହେଲେ ସିଏ କିନ୍ତୁ ହସି ହସି ଯେ ବେଦମ। ଏମିତି ଭାବରେ ଆଜି ଦିନଟି ମୋର କଟିଯାଇଥିଲା। ଆପଣଙ୍କ ଦିନଟି କେମିତି କଟିଥିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Please like, share and subscribe. ଯଦି ଫେସବୁକ୍ରେ ଦେଖୁଥାନ୍ତି, ପ୍ଲିଜ୍ ଫଲୋ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।